नमस्कार मणिभोज को स्वागत प्रथम हेडलाइंस। आज अंतरराष्ट्रीय भिन्नक्षम दिवस चेन्नई में आयोजित है स्वतंत्र कार्यक्रम। 50 दिव्यांग 6 घंटे 50 चेयर बुड़ी कले वर्ल्ड रेकर्ड। दिव्यांग ओडिशा देश में 1 नंबर। अधिकांश निरपेक्ष 14% मिलूनी सुविधा। पाठकों पर बढ़ुच्छ अड़ुआ। आज तीन दिनिया रिमांडे जी अभय कांत और पुओ आकाश आय बहिर्भूत संपत्ति खोलताड़ कर एसआईटी। कोटी कोटी टंका दुर्नीति नहीं कर पचराउचरा। एसआईटी क्षमता को नहीं उठिला प्रश्न। हाइकोर्ट मनिटेड बा कैप्टेन को निर्देश से तदंत आरंभ कले बथ्रा एंड टीम। सेपटे अरुण कॉल रेकर्ड जांच पाई जोर धरला दावे। आसंता सप्ताह में वैक्सीन फाइजर टीका को ब्रिटेन अनुमति। विश्वर प्रथम राष्ट्र भावे फाइजर को अनुमति कले ब्रिटेन सरकार। एपटे राज्य में 400 टंकारे करेबो कोरोना टेस्टिंग। एणिकी जरूरी सेवाई गोटे नंबर 112 डायल कले मिल पुलिस एम्बुलांस दमकल महिला हेल्पलाइन। त्वरित सेवाई 1098 पदवी को मंजूरी कले मुख्यमंत्री। नियोजित हे 4 डीएसपी 151 सब इन्स्पेक्टर। एवं राज्य में बढ़ुचे शीत। 4 सहर तापमात्रा 10 डिग्री तले। सोनपुर सबुठ थंडा सहर 4-5 दिन भितर आहुरी कमी बताते। एबे देखिबा संपूर्ण खबर। आज अंतरराष्ट्रीय दिव्यांग दिवस। अंतरराष्ट्रीय दिव्यांग दिवस को नहीं चेन्नई में एक कार्यक्रम आयोजित होता जो 50 जन दिव्यांग 6 घंटा मध्य 50 चेयर बुणी वर्ल्ड रेकर्ड करछन्ते। सेपटे जदि ओडिशा रे दिव्यांग कथा कहबा तेबे आम राज्य देश में 1 नंबर। ओडिशा रे 3.5% दिव्यांग लोक अछन्ते। समुदाय दिव्यांगों मध्यरु अधा निरक्षर अछन्ते। 14% दिव्यांग को कोनोसी चिकित्सा सुविधा मिलुने। I am really happy to participate in this world Guinness record for the participation of 50 members, those who are recainers due to the World Disabled Day. The function is held today, but the day is December 3rd. So I am very privileged to have to attend this function and the competition. अन्यपटे आज तीन दिनिया रिमांडे जी आय बहिर्भूत संपत्ति ठूल मामलें छंदी हो पड़ता आईएफएस अफिसर अभयकांत पाठक। अभय पाठक एवं तांको पुओ आकाश पाठक को रिमांडे नहीं पचराउचरा करने भुवनेश्वर स्थित स्वतंत्र विजिलेंस कोर्ट में विजिलेंस एसआईटी पक्ष आवेदन करा। से आवेदन को विचार कर अभय पाठक को तीन दिनिया रिमांडे ने अनुमति देते विजिलेंस कोर्ट। अभय को रिमांडे नहीं एसआईटी आय बहिर्भूत संपत्ति ने अधिक पचराउचरा कर। एपटे अभय पाठक घर सीसीटीवी फुटेज जबत होए किए घर को जाते से नहीं छानबीन आरंभ होपटे। आकाश पाठक ना स्काई किंग मामला अभोग आनी आकाश पाठक टाटा मोटर्स एमडी दर्शाई मिछ कारबार करते कोटी कोटी टंकार कारबार करता बेले एवं आहरी 65 लाख टंका बाकी रही। एने खारवेल थाना अभियोग स्काई किंग पक्षर पुलिस पाखे सब कागजपत दाखल कर। पूरी अपहरण और हत्याकांड प्रसंगे बिवाद रे मंत्री अरुण साहू आउ अरुण को सुरक्षा रे बीजेडी और कांग्रेस गणमाध्यम बयान दे बिवाद को आसुचंती पीसीसी सभापति निरंजन पटनायक और विधायक दल नेता नरसिंह मिश्र। आपटे कांग्रेस आग धड़ीर नेता घंट घोड़ा अभियान को नहीं बर्षुचे बीजेपी। मंत्री अरुण साहू को सुरक्षा। अरुण को सुरक्षा रे बीजेडी और कांग्रेस रो हेवीवेट। अरुण को घंट घोड़ाइबारे लागिछंती कांग्रेस और बीजेडी रो नेता जेउथिपाई परी परिवार को मिलूनी न्याय। कांग्रेस और बीजेडी रो एपरी घंट घोड़ा अभियान को समालोचना करिछि बीजेपी। सेबडे परी हत्याकांड अपहरण प्रसंग रे स्थानीय सरपंच को नाली एखी देखाई विवाद को आसिछंती मंत्री अरुण साहू। मंत्री अरुणों ऑडियो भाइराल अभियोग बेले एजाए स्वर तांकर कि आउ कहार एने स्पष्टीकरण रखी ना मंत्री अरुण साहू। कहीं मुह खोलू ना अरुण एसआईटी गठन होता बेले प्रकृत क्षय खोली पार तदंतकारी संस्था
ଆଉ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଥିବା ଅରୁଣଙ୍କୁ ଛୁଇଁ ପାରିବ ତ ଏସ୍ଆଇଟି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଉଭୟ ବିଜେଡି ଆଉ କଂଗ୍ରେସ ଇଏ ଯୋଡ଼ି ହେଇ ଇଏ ଗୋଟେ ଷଡ଼ଯନ୍ତ୍ରର ଅଙ୍ଗ ଭାବରେ ଇଏ ପରିକି କ'ଣ ସୁରକ୍ଷା ଦେବେ? ଇଏ ଅଭିଯୁକ୍ତ ଏବଂ ଅଭିଯୁକ୍ତକୁ ଘଣ୍ଟ ଗୋଡ଼ାଉଥିବା ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଲାଗି ପଡ଼ିଲେ। ସିଏଲ୍ପିର ଯିଏ ନେତା ସିଏ ତ ଐତିହାସିକ ସଫଳତା ପାଇଛନ୍ତି, କଂଗ୍ରେସ ପାଇଁ ଆଣିଛନ୍ତି, ଆଗାମୀ ଦିନରେ ଓଡ଼ିଶାବାସୀ ତାର ଦେଖୁଛନ୍ତି, ତା କଥା ବିଚାର କରୁ। କଂଗ୍ରେସ ଓ ବିଜେଡିର ଘଣ୍ଟ ଘୋଡ଼ା ଅଭିଯାନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଚର୍ଚ୍ଚାକୁ ଆସିଛି ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବୟାନ। ଅପହରଣ ଘଟଣା ଏକ ଛୋଟ ଘଟଣା ବୋଲି କହି ବିବାଦକୁ ଆସିଥିଲେ ସୌମ୍ୟ। ସେପଟେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବିଗତ ଦିନରେ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି, ଯେଉଁଥିରେ କି ମନ୍ତ୍ରୀ ଅରୁଣଙ୍କୁ ପରୋକ୍ଷରେ ସୁରକ୍ଷା ଦିଆଯାଉଥିବାର ଅଭିଯୋଗ ହୋଇଛି। ଶୁଣନ୍ତୁ ପରୀ ଅପହରଣ ହତ୍ୟାକାଣ୍ଡ ଘଟଣାରେ କ'ଣ କହିଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କ'ଣ କହିଥିଲେ ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା। ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି, ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ଏଇ ଯେଉଁ ନୟାଗଡ଼ ଇସ୍ୟୁ କଥା କହୁଛନ୍ତି, ଆଇ ଗିଭ୍ ଅ କ୍ରୋନୋଲୋଜିକାଲ ଡେଟ୍। ଘଟଣା ଘଟିଲା 14 July, ଡେଡ୍ ବଡି ମିଳିଲା 21 July। ସେ କେଉଁଠୁ ମିଳିଲା? ନା ସେମାନଙ୍କ ଘର ପଛଆଡ଼ୁ ମିଳିଲା। ମୁଁ ଯେତିକି ଇନକ୍ୱାରି କରିଥିଲି 4 months ଧରି, 4 months ଆ ପାସ୍, କାହାକୁ ପୋଲିସ ଜାଣିପାରିଲାନି, ସୁ ଗନ୍ଧ ଟିକେ ହେଲେ ପାଇପାରିଲେନି। ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି, ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି। ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇପାରନ୍ତି, ବା ତାଙ୍କ ସମର୍ଥକ ହେଇଥାଇପାରନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେଇପାରନ୍ତି ଦେଇଥାଇପାରନ୍ତି, କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିଲେ ସେ କଥା ମୁଁ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। କଂଗ୍ରେସର ଐତିହାସିକ ସଫଳତା ଆପଣ ଖାଲି କହିଦେଲେ ତ ହେବ ନାହିଁ, ସାମ୍ବାଦିକ ବନ୍ଧୁମାନେ ପୁରା ଡାଟା ଧରିକିରି ବି ଗ୍ରିଲ୍ କରିବା କଥା ନେତାମାନଙ୍କୁ। ଆଜ୍ଞା ଦେଖନ୍ତୁ, ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା ଏବଂ ଗୃହ କେମିତି ଚାଲେ ବିଜେଡ଼ି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ନା ବିଜେପି ଦଳର ନେତା ଗୋଟେ କଥା ଏମ୍ ଏଲ୍ ଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ, ଇଏ ତ ସ୍ୱାଭାବିକ କଥା। ଗୋଟିଏ ପଟେ ଅରୁଣଙ୍କୁ ସୁହାଇବା ଭଳି ମନ୍ତବ୍ୟ ନିରଞ୍ଜନ ନରସିଂହ ଓ ଜିଲ୍ଲା କୁମାରଙ୍କ ଶିବିରରୁ ଆସୁଥିବା ବେଳେ, ସେପଟେ କିନ୍ତୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଜିଦ୍ରେ ଅଟଳ ରହିଛି ନୟାଗଡ଼ କଂଗ୍ରେସ। କେବଳ ନୟାଗଡ଼ କଂଗ୍ରେସ ନୁହେଁ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି, ବିଧାୟକ ତାରା ପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ଓ ସୁରେଶ କୁମାର ରାଉତରାୟ। ଦଳ ଭିତରେ ବିଭିନ୍ନ ନେତା ଯେଉଁ କଥା କହିଛନ୍ତି, ଦୋଷୀ ଦଣ୍ଡ ପାଇବା ଉଚିତ, ଏବଂ ଆମେ ଯେଉଁ ଡିମାଣ୍ଡ କରିଛୁ ଏସ୍ଆଇଟି ତାହା ଯୁକ୍ତିଯୁକ୍ତ, ଏବଂ ତା ସହିତ ଯେଉଁ ସ୍ଥାନୀୟ ସ୍ତରରେ ଯେଉଁ ନେତାମାନେ କହିଛନ୍ତି, ଆମର ଦଳ କହିଛି ଯେ ଅରୁଣ ସାହୁ ସିଏ ତାଙ୍କର ତାଙ୍କୁ ବହିଷ୍କାର କରାଯିବା ଉଚିତ, ଏହାକୁ ମଧ୍ୟ ଆମେ ଦଳ ତରଫରୁ ଗ୍ରହଣ କରୁ। ମୁଁ ଚାହୁଁଛି ମନ୍ତ୍ରୀକୁ ଇମିଡ଼ିଏଟ୍ ବାହାର କରାଯାଉ, ସିଏ ବାବୁଲା ବୋଲି ଯେ ବ୍ୟକ୍ତି ତାକୁ ସେ କହିଛନ୍ତି, ଇଏ ମୋ ପାଖରେ ସେ ସମୟରେ ଥିଲା, ଯଦି ସେ କହିଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ଅରୁଣ ସାହୁକୁ ବରଖାସ୍ତ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ତାହେଲେ ଅରୁଣ ସାହୁକୁ ବଞ୍ଚାଇବା ଚେଷ୍ଟା ମଧ୍ୟ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ଧରାଯାଏ। ନାଇଁ, ଏସ୍ଆଇଟି କମିଟି ଗଠନ କରାଗଲା ସେଠି ଠିକ୍ ଅଛି, କିନ୍ତୁ ଆମ ଗୋଟେ ଡେମୋକ୍ରେସିରେ ବିଭିନ୍ନ ପ୍ରକାର ମତବାଦ ଲେଜିସ୍ଲେଚର୍ମାନଙ୍କ ଭିତରେ ରହିବ, ଏମ୍ଏଲ୍ଏମାନଙ୍କ ଭିତରେ ରହିବ, ତେଣୁ ପିସିସି ପ୍ରେସିଡେଣ୍ଟ ଡିମାଣ୍ଡ କରିସାରିଲେଣି, ମୁଁ ଡିମାଣ୍ଡ କରୁଛି, ତାପରେ ତ ଆଉ କିଛି ପ୍ରଶ୍ନ ଉଠିବା କଥା ନୁହଁ, କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସେମିତି ବସିକି ରହିପାରିବେନି, ଆଉ ମୁଁ ଛାଡ଼ିବିନି, ମୁଖ୍ୟମନ୍ତ୍ରୀ ହାଜ୍ ଟୁ ଓପନ୍ ହିଜ୍ ମାଉଥ। ପରୀକୁ ନ୍ୟାୟ ଦାବିରେ ରାଜ୍ୟବ୍ୟାପୀ ହୋହଲା, ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଲାଣି ଆନ୍ଦୋଳନ।
ଏଭଳି ସ୍ଥିତିରେ ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବେ କି ନାହିଁ ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଅନ୍ୟପଟେ ଜରୁରୀ ସେବା ପାଇଁ ଡାଏଲ 112 ପୋଲିସ ବିଭାଗର ସବୁ ଜରୁରୀ ସହାୟତା ଏବେ ଏହି ଗୋଟିଏ ନମ୍ବରରେ ମିଳିପାରିବ। ଜନସାଧାରଣଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଏହି ସେବା ଆରମ୍ଭ କରିଥିବା ବେଳେ 198ଟି ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜରୁରୀ ସେବା ପାଇଁ ଡାଏଲ 112 ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର। ପୋଲିସ ଆମ୍ବୁଲାନ୍ସ ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ କରିବାକୁ ପଡ଼ିବ ନାହିଁ। 112ରେ ପୋଲିସ ପକ୍ଷରୁ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ଏହି ସେବା ତୁରନ୍ତ କାର୍ଯ୍ୟକାରୀ ହେବ। ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ଓ 1098 ଏସବୁକୁ ଏକୀଭୂତ କରି ଗୋଟିଏ ନମ୍ବର ଯଥା 112ରେ ପରିଣତ କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 198ଟି ବିଭିନ୍ନ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। 112 ସେବା ପାଇଁ 4 DSP, 151 ସବ୍ ଇନ୍ସପେକ୍ଟର, 203 ସହକାରୀ ସବ୍ ଇନ୍ସପେକ୍ଟର ଏବଂ 740 ଜଣ କନେଷ୍ଟବଳ ନିୟୋଜିତ ହେବେ। ଏତଦ୍ ବ୍ୟତୀତ ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ ଏବଂ 236ଟି ଗାଡ଼ି ମଧ୍ୟ ନିୟୋଜିତ କରାଯିବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। କରୋନା ଟେଷ୍ଟ ପାଇଁ ଫି ନିର୍ଦ୍ଧାରଣ କଲେ ସରକାର। ସମସ୍ତଙ୍କୁ ସୁହାଇଲା ଭଳି ଫି ନିର୍ଦ୍ଧାରଣ କରୁଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଘରୋଇ ଲ୍ୟାବ୍ରେ RT-PCR ଟେଷ୍ଟ ପାଇଁ ସର୍ବାଧିକ 400 ଟଙ୍କା ଦେବାକୁ ପଡ଼ିବ। GST ସହ ଟେଷ୍ଟ ଫି ମିଶି ଏହି ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ସାଧାରଣ ଲୋକ ଆଶ୍ୱସ୍ତ ହୋଇଛନ୍ତି। ସରକାରୀ ଭାବେ କରୋନା ଟେଷ୍ଟ କରିବାକୁ ଚାହୁଁଥିବା ଲୋକ ନିଜ ଇଚ୍ଛା ଅନୁଯାୟୀ ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ କରିବା ସହ ଏହାର ଅଧିକ ଭାର ସେମାନଙ୍କ ପକେଟ୍ ଉପରେ ମଧ୍ୟ ପଡ଼ିବ ନାହିଁ ବୋଲି ଆଲୋଚନା ହେଉଛି। ନାଇଁ, ରାଜ୍ୟ ସରକାର RT-PCR ଟେଷ୍ଟ କରିବା ପାଇଁ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି। ତେଣୁ ମଝିରେ ମଝିରେ ଆମର ସେ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କର ରେଟ୍ ନିର୍ଦ୍ଧାରଣ କରାଯାଏ। ଏ ରେଟ୍ 400 ଟଙ୍କାକୁ କମେଇ ଦିଆଗଲା ବର୍ତ୍ତମାନ ପାଇଁ। ସବୁ ତା'ର ଯାହା ଟେଷ୍ଟର ଯାହା ଉପକରଣ ଏସବୁ ଆପଣଙ୍କର VTMର ଦାମ, ଆପଣଙ୍କର ଯେଉଁ ଲାଇସେନ୍ସ ବଫର୍ର ଦାମ, ଏସବୁ ଦେଖିଲା ପରେ ତାକୁ କମେଇବା ପାଇଁ ଠିକ୍ କରାଗଲା। ସରକାର ଯଦି ଚିଠି କଲେ, ପ୍ରେସ୍ ବିଜ୍ଞପ୍ତି କଲେ, ତାହେଲେ ସେଇଟା ହେଉଛି ନିର୍ଦ୍ଦେଶ ସମସ୍ତେ ମାନିବାକୁ ବାଧ୍ୟ। କରୋନା ଭ୍ୟାକ୍ସିନ୍ ଫାଇଜର୍କୁ ନେଇ ବଡ଼ ଆଶା। ବ୍ୟବହାର ପାଇଁ ବ୍ରିଟେନ୍ ଦେଲା ଗ୍ରୀନ୍ ସିଗ୍ନାଲ। ସପ୍ତାହ ଭିତରେ UK-ବାସୀଙ୍କୁ ଦିଆଯିବ ଡୋଜ୍। ୟୁପିର ସଂଘ ପୂର୍ବରୁ ବ୍ରିଟେନ୍ ପ୍ରଥମ ଦେଶ ଭାବେ ଭ୍ୟାକ୍ସିନ୍କୁ ଦେଇଛି ଅନୁମତି। ଭାରତରେ କେତେ ହେବ ପ୍ରଭାବୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କରୋନା ଲଢ଼େଇରେ ସବୁଠୁ ବଡ଼ ପାଦ, ବିଶ୍ୱବାସୀଙ୍କ ଆଗରେ ନୂଆ ଆଶା। ଫାଇଜର୍ ଭ୍ୟାକ୍ସିନ୍କୁ ବ୍ରିଟେନ୍ର ଅନୁମତି। ସପ୍ତାହେ ମଧ୍ୟରେ ଦିଆଯିବ ଭ୍ୟାକ୍ସିନ୍। ଆମେ ଆପଣଙ୍କୁ ଏହି ଅନୁମତି ସମ୍ପର୍କରେ ଆଗକୁ କହିବୁ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଯାହା ଆପଣଙ୍କ ମନରେ ବି ଥିବ, ଭାରତରେ ଏହି ଭ୍ୟାକ୍ସିନ୍ କେତେ କାମ ଦେବ, କେବେଠୁ ଏହା ମିଳିପାରିବ, ଭାରତ ସରକାର ଏହାକୁ ଅନୁମତି ଦେବେ କି। ତେବେ ଦେଶରେ ଏହାର ବ୍ୟବହାର ନେଇ ଅନେକ ପ୍ରଶ୍ନ ରହିଛି, କାରଣ ଫାଇଜର୍ ଭ୍ୟାକ୍ସିନ୍କୁ ରଖିବା ଓ ପରିବହନ ପାଇଁ -70°C ତାପମାତ୍ରା ଆବଶ୍ୟକ। ତେଣୁ ଏହି ଭ୍ୟାକ୍ସିନ୍ ଭାରତରେ ବ୍ୟବହାର ଏକ ବଡ଼ ଆହ୍ୱାନ। ଭାରତର କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ ଭିତରେ ଏହାକୁ କିଭଳି ବ୍ୟବହାର କରିହେବ ତାକୁ ନେଇ ଚର୍ଚ୍ଚା। ସେପଟେ ପ୍ରଥମ ପଶ୍ଚିମ ଦେଶ ଭାବେ କୌଣସି କରୋନା ଭ୍ୟାକ୍ସିନ୍କୁ ଅନୁମତି ଦେଇଛି ବ୍ରିଟେନ୍। ଫାଇଜର୍କୁ ଗ୍ରୀନ୍ ସିଗ୍ନାଲ ଦେଇଛି UK। ଆମେରିକା ଓ ୟୁରୋପୀୟ ସଂଘର ଅନୁମତି ପୂର୍ବରୁ ବ୍ରିଟେନ୍ ଏହି ନିଷ୍ପତ୍ତି ନେଇଛି, ଯାହାକୁ ନେଇ WHO କହିଛି ଜରୁରୀକାଳୀନ ବ୍ୟବହାର ପାଇଁ ପ୍ରଥମ ଦେଶ ଭାବେ ଏଭଳି ଅନୁମତି ଦେଇଛି। କୁହାଯାଉଛି ଏହି ଭ୍ୟାକ୍ସିନ୍ କରୋନା ବିରୋଧରେ 96% ସଫଳ ହୋଇଛି। କମ୍ପାନୀ ପକ୍ଷରୁ ଦାବି, ତୃତୀୟ ପର୍ଯ୍ୟାୟରେ 90% ସଫଳ ହୋଇଛି ଭ୍ୟାକ୍ସିନ୍। ପୂର୍ବରୁ ଜରୁରୀକାଳୀନ ବ୍ୟବହାର ପାଇଁ ୟୁରୋପୀୟ ସଂଘ ନିକଟରେ ଆବେଦନ କରିଥିଲା ଫାଇଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।
ଅନ୍ୟପଟେ ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥାର ଅଭିଯୋଗ। ମିଲର୍ସଙ୍କ ମନମାନି ପାଇଁ ମଣ୍ଡିରୁ ଉଠିପାରୁନି ଧାନ, ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଉ ତାକୁ ରାତି ଦିନ ଯଦି କହିବା ତାକୁ ଜଗି ବସିଛି ଚାଷୀ। ମିଲର୍ସଙ୍କ କଟନୀ ଛଟନୀ ଯୋଗୁଁ ଚାଷୀ ହଇରାଣ ହେଉଥିବା କହିଛନ୍ତି। ସାତ ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା, କେତେବେଳେ କରୋନା ତ କେତେବେଳେ ଲଘୁଚାପ, ଆଉ ଏବେ ପୁଣି ଦେଖାଦେଇଛି ମଣ୍ଡି ସମସ୍ୟା। ଦେଖନ୍ତୁ ଏହି ଦୃଶ୍ୟ, ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ବର୍ଷା ଖରା ଓ ଶୀତରେ ନିଜ ପରିଶ୍ରମକୁ ଜଗି ବସିଛି ଚାଷୀ। ମିଲର୍ସଙ୍କ କଟନୀ ଛଟନୀ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ଏ ହେଉଛି କୁଚିଣ୍ଡା ନିୟନ୍ତ୍ରିତ ବଜାର କମିଟିର ସୁବର୍ଣ୍ଣପାଲି ଧାନ ମଣ୍ଡି। ଏହି ମଣ୍ଡି ଗତ 23 ତାରିଖ ଦିନ ଖୋଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 113 ଚାଷୀଙ୍କ 11,101 ବସ୍ତା ଧାନ ଉଠିପାରୁନି। ଜୟମା ଗଜଲକ୍ଷ୍ମୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ନିୟନ୍ତ୍ରିତ ବଜାର କମିଟି ସହାୟତାରେ ଏହି ଧାନ କିଣିଛନ୍ତି। ହେଲେ ମଣ୍ଡି ସହିତ ଟ୍ୟାଗ୍ ହୋଇନଥିବା ମିଲର୍ସ ମାନେ ଆସୁନାହାନ୍ତି। ଯେଉଁ ଗୋଟିଏ ଦୁଇଟି ମିଲର୍ସ ଆସୁଛନ୍ତି ସେମାନେ କ୍ୱିଣ୍ଟାଲ ପ୍ରତି 3 କେଜିରୁ 6 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରୁଛନ୍ତି, ଫଳରେ ଚାଷୀ ଏହାକୁ ତୀବ୍ର ବିରୋଧ କରୁଥିବାରୁ ମିଲର୍ସ ମାନେ ଧାନ ନେବାକୁ ଆସୁନଥିବା କହିଛନ୍ତି ଚାଷୀ। ଆମ ମଣ୍ଡିରେ ଗତ ନଭେମ୍ବର 23 ତାରିଖରୁ ମଣ୍ଡି ଖୋଲା ହେଲାନ, ସେଇଦିନଠାରୁ ଆଜି 3ଟା ମଣ୍ଡି ତାମାନେ ହେଇଛେ, 3 ଥର ଭିତରେ ଆମର 113 ଚାଷୀର 11,101 ପକେଟ୍ ଧାନ ମଣ୍ଡିରେ ପଡ଼ିଛି ଆସିଛି ମଣ୍ଡିକୁ। ହେଲେ ବର୍ତ୍ତମାନ ମିଲର୍ ମାନେ ଗୁଠେନି ଆସବାର, ମିଲର୍ ମାନଙ୍କୁ ଫୋନ୍ କଲେ କହୁଛନ୍ 5 କେଜି କଟିଂ ହେଲେ ଯାଇ ଯିମୁ ଆମେ, ଚାଷୀମାନେ ସେଟା ନାରାଜ ହେଉଛନ୍। ହେଲେ କାଣା କର୍ମା କେନ୍ତା କର୍ମା, ଆହୁରି ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ 517 ଚାଷୀର, କିନ୍ତୁ 113 ଚାଷୀ ଯାଇଛନ୍, ବାକି ହେତ୍କି ଚାଷୀର ଧାନ ଜାଗା ବି ନି ହୁଏ। ଆରଏମ୍ସିର ଖୋଲା ଯେତ୍କି ଏରିଆ ଅଛେ ଜାଗା ନି ହୁଏ, ସେ ରଖ୍ବାର୍ ଲାଗି ସୁବିଧା ବି ହୁଏନି। ଆଉ ଆମର ଧାନ ଭଲ ଭାବରେ ପୁରା ବଢ଼ିଆ ଧାନ ଅଛେ, ସେଟା ନିଏ ଫିଲ୍ଡରେ ଆଥରେ ପରିଷ୍କାର କରି ସେମାନେ ଟ୍ରାଏ କରିକିରି ବି କହେବାର୍ ଲାଗି କହିଛନ୍, ସେଟା ବି ସେମାନେ ମଙ୍ଗବାର୍ନି। ଏ ପ୍ରକାର ଏତେ ହନ୍ତସନ୍ତ ହେଉଛନ୍ ଚାଷୀ, ସବୁଦିନେ ଆସିକିରି ସକାଳୁ ସନ୍ଧ୍ୟା ତ କେଟାନେ ଜଗିକିରି ରହୁଛନ୍, ଆର୍ ଆହୁରି ଆମର ଏଇଟା 1.5 ଏକର ଜାଗାନୁ ପୁରା ଧାନ ମଣ୍ଡିଟା ପଡ଼ିଛେ। ଆଉ ଇଟା ଯଦି ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନି ନିଏ ତାହେଲେ ଆମେ ସବ୍କେ ଜଣେଇ ଦେଇକି ସବ୍ କଲେକ୍ଟର୍ନୁ ଥାନା କେ ଜଣେଇକିରି ଆମେ ରାଜରାସ୍ତାକେ ଲାଗୁ, ରାଜରାସ୍ତା ରୋକ କରିକିରି ତାର ଆମେ ଷ୍ଟେପ୍ ନେବୁ, ଆମର କିଛି ବିହିତ ପ୍ରତିକାର ନି କଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ଓ ବାମରା ବ୍ଲକର 48 ମଣ୍ଡିରେ ଏହି ସମସ୍ୟା। ଗତ ମାସ 19 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲାଣି, ହେଲେ ଏବେ ମଧ୍ୟ ଅନେକ ଚାଷୀଙ୍କ ଧାନ ବସ୍ତା ଖଳାରେ ପଡ଼ି ରହିଛି। ସେପଟେ ଆଗାମୀ 7 ଦିନ ମଧ୍ୟରେ ଚାଷୀମାନଙ୍କ ଧାନକୁ ଉଚିତ ମୂଲ୍ୟ ଦେଇ ମିଲର୍ସ ନ ଉଠାଏ ତାହେଲେ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ଓ ଚାଷୀ ନେତା। ତ ଆମେ ଗୋଟେ ଡିମାଣ୍ଡ ଅଛେ ଯେ ଇନେ ଧାନ ସେମାନେ ଏଫେକ୍ଟିଭ ବୋଲି ଯେନ୍ କହିସନ୍, ଏବେ ଚାଷୀ ବାଲେ ଏଫେକ୍ଟିଭ କେନ୍ସି ଫ୍ୟାକ୍ଟ୍ରିରୁ ନି ବାହାରବାର୍। ଆମେ ଚାଷ କରୁଛୁଁ, ଚାଷ କରିକିରି ଧାନ ଉତ୍ପାଦନ କରିଛୁଁ, ତାଙ୍କର ବିହନ ଦେଇଛନ୍, ସେ ବିହନ ଆମେ ୟୁଜ୍ କରିଛୁଁ, ସେ ବିହନରେ ଧାନ ବୋଲୁଛୁ, ଯଦି ଏଫେକ୍ଟିଭ ନିନ ସେମାନେ ଆସୁନି ମଣ୍ଡିରେ, ଏଫେକ୍ଟିଭ କରିକିରି ଦେଖେଇ ଦଉନ୍, ଯେତ୍କି ଖରାପ ବାହାରବା ଆମେ ନେଇକିରି ଘରକେ ପଲାମୁ, ଆଉ ଯେନ୍ଟା ଭଲ ବାହାରବା ଏଫେକ୍ଟିଭ କରିକିରି ସେମାନେ ନଉନ୍, ଇଟା ଆମର ଦାବି ଅଛେ ତାଙ୍କୁ। ଆମେ ପ୍ରଶାସନିକେ ବି ଜଣେଇ ଦଉଛୁଁ ଯେ ଯଦି ଇ ପ୍ରକାର ବ୍ୟବସ୍ଥା ହଏ ଆମର ଚାଷୀର ଧାନ ଗରା ବିକ୍ରି ନି ହଏ, ହେଲେ ଆଉ 7-8 ଦିନ ଦେଖୁଛୁଁ, ଯଦି ନି ହେଲା କେଲେ ଆମେ ଦରକାର ପଡ଼ିଲେ ରାଜରାସ୍ତା ଅବରୋଧ କର୍ମୁ ଆଉ ସରକାରକେ ଅଚଳ କରିଦେମୁ। ଏଫେକ୍ୟୁ ମାନର ଧାନ ହୋଇଥିଲେ ବି ମିଲର୍ସ ମାନେ ମନଇଚ୍ଛା କଟନୀ ଛଟନୀକୁ ଚାଷୀ ବିରୋଧ କରିଛି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି, ନଚେତ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବିଶ୍ୱ ଉର୍ଜା ଚାହିଦା ଅଭିବୃଦ୍ଧିରେ ନେତୃତ୍ୱ ନେବ ଭାରତ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି ପ୍ରଧାନମନ୍ତ୍ରୀ। 2040 ସୁଦ୍ଧା ଉର୍ଜା ଚାହିଦାର ସେୟାର 2 ଗୁଣା ହେବ। ଭାରତର ବାର୍ଷିକ ଉର୍ଜା ବ୍ୟବହାର 3% ବୃଦ୍ଧି ଘଟିବ, ଯାହା ଆତ୍ମନିର୍ଭର ଭାରତ ପାଇଁ ଶୁଭ ସଂକେତ। ଦେଖିବା ରିପୋର୍ଟ। ବିଶ୍ୱ ଉର୍ଜା ଚାହିଦା ଅଭିବୃଦ୍ଧିର ନେତୃତ୍ୱ ନେବ ଭାରତ, ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି ପ୍ରଧାନମନ୍ତ୍ରୀ। 2040 ସୁଦ୍ଧା ଉର୍ଜା ଚାହିଦାର ସେୟାର 2 ଗୁଣା ହେବ। ଭାରତର ବାର୍ଷିକ ଉର୍ଜା ବ୍ୟବହାର 3% ବୃଦ୍ଧି ଘଟିବ। 2022 ସୁଦ୍ଧା ଦେଶର ଅଶୋଧିତ ତୈଳ ଆମଦାନୀ 10% ହ୍ରାସ କରିବା ପାଇଁ ଭାରତ ସରକାର ରୋଡ୍ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସ୍ୱରାଜ୍ୟ ପକ୍ଷରୁ ଆୟୋଜିତ ଆତ୍ମନିର୍ଭର ଭାରତରେ
ତୈଳ ଓ ଗ୍ୟାସ୍ କ୍ଷେତ୍ର ପାଇଁ 2030ର ଭିଜନ ଶୀର୍ଷକ ୱେବିନାରରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍କୁ ସର୍ବାଧିକ ପ୍ରାଥମିକତା ଦେଉଥିବା ବେଳେ ଆଗାମୀ ଦିନରେ ଭାରତ ବିଶ୍ୱ ଉର୍ଜା ଚାହିଦା ଅଭିବୃଦ୍ଧିର ନେତୃତ୍ୱ ନେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ବିଶ୍ୱ ପ୍ରାଥମିକ ଉର୍ଜା କେବଳ 6% ବ୍ୟବହାର କରୁଛି। ଏହା ସତ୍ତ୍ୱେ ଭାରତର ମୁଣ୍ଡପିଛା ଉର୍ଜା ବ୍ୟବହାର ବିଶ୍ୱ ହାରାହାରିର 1/3 ରହିଛି। ମାତ୍ର ଏଥିରେ ଦ୍ରୁତଗତିରେ ବୃଦ୍ଧି ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ଭାରତ ବିଶ୍ୱ ଚାହିଦା ଅଭିବୃଦ୍ଧିର ନେତୃତ୍ୱ ନେବ, କାରଣ 2040 ସୁଦ୍ଧା ଭାରତ ନିଜର ବାର୍ଷିକ ଉର୍ଜା ବ୍ୟବହାରରେ 3% ବୃଦ୍ଧି ଘଟିବ ବୋଲି ଆକଳନ କରାଯାଇଛି। 2040 ସୁଦ୍ଧା ମଜବୁତ ଅର୍ଥନୈତିକ ଅଭିବୃଦ୍ଧି ସହ ଭାରତର ମୋଟ ବିଶ୍ୱ ପ୍ରାଥମିକ ଉର୍ଜା ଚାହିଦାର ସେୟାର 2 ଗୁଣା ବୃଦ୍ଧି ପାଇ 11% ହେବ। ଏହା ଭାରତକୁ ପେଟ୍ରୋଲିୟମ ସାମଗ୍ରୀ ଯୋଗାଣରେ ଆତ୍ମନିର୍ଭର କରିବାରେ ସହାୟକ ହେବ। କରୋନା ମହାମାରୀ ମଧ୍ୟରେ ଭାରତୀୟ ଆତ୍ମନିର୍ଭର ହେବାକୁ ସଂକଳ୍ପବଦ୍ଧ ଅଛନ୍ତି ଏବଂ ଆତ୍ମନିର୍ଭର ଭାରତ ପାଇଁ ସମସ୍ତଙ୍କ ମନରେ ଅଛି। ଏହି ସ୍ୱପ୍ନ ଏକ ପ୍ରତିଶ୍ରୁତିରେ ପରିଣତ ହେଉଛି। ଆଜି 130 କୋଟି ଭାରତୀୟଙ୍କ ପାଇଁ ଆତ୍ମନିର୍ଭର ଭାରତ ଏକ ମନ୍ତ୍ର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟରେ ବଢ଼ୁଛି ଶୀତ। 4 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଏବେ କିଛି ଦିନ ରାଜ୍ୟର ତାପମାତ୍ରା ଏମିତି ହିଁ ରହିବ। 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତକାଲି ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ଏବଂ ଖରାଟିଆ ରହିଥିଲା। 10 ଡିଗ୍ରୀରୁ ତଳକୁ ରାଜ୍ୟର 4 ସହରର ପାରଦ ଖସୁଛି। ସବୁଠାରୁ କମ୍ ସର୍ବନିମ୍ନ ରାତ୍ରିର ତାପମାତ୍ରା ସୋନପୁରଠାରେ 8.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 9 ଡିଗ୍ରୀ, ଫୁଲବାଣୀରେ 9.8 ଡିଗ୍ରୀ, ଅନୁଗୁଳରେ 10 ଡିଗ୍ରୀ ରେକର୍ଡ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ତେବେ ଆଜି ଅନ୍ତରାଷ୍ଟ୍ରୀୟ ଦିବ୍ୟାଙ୍ଗ ଦିବସ। ଏଭଳି ସ୍ଥିତିରେ ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ଷ୍ଟଲ ପକାଇ ଦିବ୍ୟାଙ୍ଗ ଦମ୍ପତି ହର୍ବାଲ ଡ୍ରିଙ୍କସ ଏବଂ ଫିନାଇଲ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଥିବା ପ୍ରତିନିଧି ସୁଶାନ୍ତ ସାହୁ ଅଛନ୍ତି। ସୁଶାନ୍ତ, ଅଧିକ ଅପଡେଟ୍ କ'ଣ ରହିଛି? ନିଶ୍ଚିତ ଭାବେ ବିସ୍ମି, ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆମେ ପୂର୍ବରୁ ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିପାଇଁ କି ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ଆଜି ଅନ୍ତରାଷ୍ଟ୍ରୀୟ ଦିବ୍ୟାଙ୍ଗ ଦିବସ, ଯଦି କହିବା କି କେଉଁଟା କେଉଁଠି ଓଡ଼ିଶାରେ ଦିବ୍ୟାଙ୍ଗଙ୍କ କଥା କହିବା, ଆମେ ରାଜ୍ୟ ଯଦି କହିବା ଆମ ରାଜ୍ୟ ଦେଶରେ 1 ନମ୍ବର ରହିଛି ଦିବ୍ୟାଙ୍ଗକୁ ନେଇ। ଅନ୍ୟପଟେ ଯଦି କହିବା ଏଭଳି ସ୍ଥିତିରେ ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ଷ୍ଟଲ ପାରୁନି। ତେବେ ସୁଶାନ୍ତ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଯେଭଳି ଭାବରେ ଆପଣ ମଧ୍ୟ ସେଠାକାର ଦୃଶ୍ୟ ଦେଖାଉଥିଲେ କି ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କ ପାଖରେ ଷ୍ଟଲ ପକାଇ ଦିବ୍ୟାଙ୍ଗ ଦମ୍ପତି ହର୍ବାଲ ଡ୍ରିଙ୍କସ ଫିନାଇଲ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। କେଉଁଠି ନା କେଉଁଠି ଏହା ଏକ ଉଦାହରଣ ମଧ୍ୟ, କାହିଁକିନା ଓଡ଼ିଶାରେ 3.5 ଯାହା ରହିଛନ୍ତି କି ଯାହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଏତିକି ମାତ୍ରାରେ ରହିଛନ୍ତି ଦିବ୍ୟାଙ୍ଗ, କେଉଁଠି ନା କେଉଁଠି ତାହା ମଧ୍ୟ ରାଜ୍ୟରେ 1 ନମ୍ବର ରହିଛି। ଅର୍ଥାତ୍ ଆଜି ଅନ୍ତରାଷ୍ଟ୍ରୀୟ ଦିବ୍ୟାଙ୍ଗ ଦିବସ, ଏଭଳି ସ୍ଥିତିରେ ଏକ ଉଦାହରଣ ସାଜିଛନ୍ତି ଏକ ଦମ୍ପତି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ପୁଣି ଥରେ ଫେରିବା ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ସେଠାକାର ଦୃଶ୍ୟ ଦେଖିବା ପାଇଁ ଚାହିଁବେ ଏବଂ ଯେଉଁ ଦମ୍ପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ଜାଣିବା।
ନିଶ୍ଚିତ ଭାବେ ବିସ୍ମୟ ଆଜି ହେଉଛି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏମିତି ଆମେ ପୂର୍ବରୁ ମଧ୍ୟ ବହୁ ଘଟଣା ଦେଖିଛୁ, ଏବେ ମଧ୍ୟ ଦେଖାଉଛୁ ଯେ କେତେଜଣ ଭିନ୍ନକ୍ଷମ ଏମିତି ବି ଅଛନ୍ତି, ସେମାନେ ଅକ୍ଷମ ହୋଇକି ବି ସେମାନେ ନିଜେ କଷ୍ଟ କରୁଛନ୍ତି ଏବଂ ସେମାନଙ୍କ ଏହି କଷ୍ଟରୁ ଯାହା ଅର୍ଥ ରୋଜଗାର କରୁଛନ୍ତି ସେମାନେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ନିଜର ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ତା ସହିତ ମଧ୍ୟ ସେମାନଙ୍କୁ ଗୋଟେ କଥା କହିବାକୁ ରଖୁଛି, ସେମାନେ ମଧ୍ୟ କାହା ଉପରେ ନିର୍ଭର କରୁନାହାନ୍ତି ଏବଂ ନିଜେ କଷ୍ଟ କରି ନିଜେ ରୋଜଗାର କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ଯେଉଁ ପୋଖରୀପୁଟ ପାଖରେ ମଧୁସୂଦନ ପାର୍କ ରହିଛି। ମୁଁ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ସେ ସିଧାସଳଖ ଦୃଶ୍ୟ ଦେଖାଇବେ। ଏଠି ଯେଉଁ ଦେଖୁଥିବେ ଗୋଟେ ହର୍ବାଲ ଟି ବିକୁଛନ୍ତି, ଦୁଇ ଜଣ ରହିଛନ୍ତି ଦିବ୍ୟାଙ୍ଗ, ଜଣଙ୍କ ନାଁ ହେଉଛି ସୁଭଦ୍ରା ଆଉ ଜଣଙ୍କ ନାଁ ହେଉଛି ସୁଜାତା। ଦୁଇ ଜଣ ଯାକ ବର୍ତ୍ତମାନ ଏଠି ଦେଖୁଥିବେ ସେ ରହିଛନ୍ତି, ସେମାନେ ହର୍ବାଲ ଷ୍ଟଲ ଟି ଷ୍ଟଲ ପକାଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଅନ୍ୟ ଜିନିଷ ଫିନାଇଲ କହିବା ଏବଂ ସାନିଟାଇଜର କହିବା ଏଭଳି ବିଭିନ୍ନ ସାମଗ୍ରୀ ମଧ୍ୟ ବେପାର କରୁଛନ୍ତି। ତା ସହିତ ଏଇଥିରୁ ଯାହା ରୋଜଗାର କରୁଛନ୍ତି ସେମାନେ ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଆମେ ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଭିନ୍ନକ୍ଷମ ମାନେ ପ୍ରାୟ ଆମେ ଦେଖୁଛୁ ମାନେ ସମାଜର ମୁଖ୍ୟ ସହିତ ମିଶିବାକୁ ଡରୁଛନ୍ତି, କିନ୍ତୁ ଆପଣ ଏଭଳି ପରିସ୍ଥିତିରେ କ'ଣ କହିବେ, କେମିତି କ'ଣ ଏଇ ଚିନ୍ତା କଲେ ଯେ ଆମେ ସମାଜର ମୁଖ୍ୟ ସ୍ରୋତରେ ମିଶିବା, ତା ସହିତ ଏଇଭଳି ହର୍ବାଲ ଜିନିଷ ବିକ୍ରି କରିକି ପରିବାର ପ୍ରତିପୋଷଣ କରିବା? ଆଜ୍ଞା ସାର୍, ଭିନ୍ନକ୍ଷମ ହେଲେ ବି ମୁଁ ନିଜକୁ କେବେ ଭିନ୍ନକ୍ଷମ ଭାବିନି। ମୁଁ ସବୁକିଛି ମାନେ ସକ୍ଷମ ଭଳିଆ କାମ କରିପାରେ। ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଘରେ ବସିଛନ୍ତି, ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ଦୟାକରି ଆପଣମାନେ କିଛି ନା କିଛି ରୋଜଗାର କରି ଅନ୍ୟ ମାନେ ଘର ଲୋକଙ୍କ ସାହାଯ୍ୟ ନ ନେଇ ସାହାଯ୍ୟ ନିଅନ୍ତୁ, କିନ୍ତୁ କାହା ଉପରେ ନିର୍ଭର କରନ୍ତୁନୁ। ଆଉ ଆମେ ଏଇଟା ବିକ୍ରି କରୁଛୁ, ଆସି 8 ଦିନ ହେବ ଏଇଟା ବିକ୍ରି କରୁଛୁ। କରୋନାରେ ସବୁ କାମ ବନ୍ଦ ହୋଇଯିବାରୁ ବହୁତ ଅସୁବିଧା ପଡ଼ିଥିଲା, ସେଥିପାଇଁ ଏଇଟାକୁ ଆମେ 8 ଦିନ ହେବ ବିକ୍ରି କରୁଛୁ। ପୂର୍ବରୁ ଆପଣ କ'ଣ କାର୍ଯ୍ୟ କରୁଥିଲେ? ସାର୍, ପୂର୍ବରୁ ପେପର ପ୍ଲେଟ୍ ବନାଉଥିଲି। ପେପର ପ୍ଲେଟ୍ 7 ମାସ ହେଲାଣି, ବାହାଘର ବ୍ରତଘର କିଛି ବି ନାହିଁ, ବନ୍ଦ ହୋଇଯାଇଥିଲା। ଆଉ ଘର ଭଡ଼ା ଦେବାକୁ ବି ଅସୁବିଧା, ଆମେ ଭଡ଼ା ନେଇ ରହୁଛୁ। 3 ଜଣ ପିଲା ଆଉ ଜଣଙ୍କ ଦେହ ଖରାପ ଥିବାରୁ ସେ ଘରେ ରହିଯାଇଛନ୍ତି, ଆଉ ସେଇଟା ବନ୍ଦ ଥିବାରୁ ତାପରେ ଗୋଟେ ଛୋଟ ଇଏ ଅଟା ଇଏ କରି ଚଲାଉଥିଲୁ, ସେଇଟାରେ କିଛି ଲାଭ ହେଲାନି। ଦିବ୍ୟାଙ୍ଗ ଲୋକ ଅଛନ୍ତି ଏବଂ ଏଭଳି ସ୍ଥିତିରେ 14% ଦିବ୍ୟାଙ୍ଗକୁ କୌଣସି ଚିକିତ୍ସା ସୁବିଧା ମିଳୁନି, କିନ୍ତୁ କେଉଁ ନା କେଉଁଠି ଏଇ ଦୁଇ ସାଙ୍ଗ ଏକ ପ୍ରକାର ଉଦାହରଣ ସାଇଛନ୍ତି। ଅର୍ଥାତ ଦୁଇ ସାଙ୍ଗ ଦିବ୍ୟାଙ୍ଗ ହୋଇ ମଧ୍ୟ ହର୍ବାଲ ଡ୍ରିଙ୍କ୍ସ ଏବଂ ଫିନାଇଲ୍ ବିକି ସମସ୍ତଙ୍କ ପାଇଁ ଏକ ପ୍ରକାର ସ୍ୱାବଲମ୍ବୀ ହୋଇପାରିଛନ୍ତି। ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତରେ ଛୁଏ ବୁଲେଟିନ୍ କେବେ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।